ମୋ ନଣନ୍ଦ ଏଇ ମୋ ଶାଶୁମା ଆମେ ସମସ୍ତେ ସାଙ୍ଗମାନେ ଦେଖିପାରୁଥିବେ ବାରିପଟକୁ ପଳେଇଛୁ। ଆଉ ଶାଶୁମା ନା ବଡ଼ ଢାଙ୍କୁଣୀଟେ ଧରିକି ଆମ୍ବ ଗଛକୁ ଛୁଣୁଛନ୍ତି। ଯେତେ ସବୁ ଆମ୍ବ ପଡ଼ୁଛି ଆମେ ସବୁ ଗୋଟେଇକିନା ବସ୍ତାରେ ପୁରଉଥିଲୁ। ଯେହେତୁ ନଣନ୍ଦ ଆସିଛନ୍ତି ସେ ନେଇକି ଯିବେ, ତାଙ୍କୁ ନା ଏ ବର୍ଷ ଟୋଟାଲ ବି ଆମ୍ବ ଦିଆହେଇନି। ଯେହେତୁ ଏଇ ବର୍ଷ ଆମ ଆମ୍ବ ଗଛରେ ବେଶୀ ଆମ୍ବ ଆସିନି, ତ ଏଇ ଆମ୍ବଟା ନା ସାଙ୍ଗମାନେ ପୁରା ପାଚି ଯାଇଥିଲା ଗଛରେ ଥିଲା। ତ ସେଇଟା ଯେତେବେଳେ ପଡ଼ିଲା ମୋ ନଣନ୍ଦ ଗୋଟେଇକି ଆଣିକି ମୋତେ କହୁଛନ୍ତି ଏଇଟା ଦେଖ ପାଚି ଯାଇଛି, ଆଉ ୟାକୁ କାଟିବୁ ଆମେ ଭାତ ଲଗେଇକି ଖାଇବୁ। ତାପରେ ଆମ୍ବ ଗୁରାକୁ ନେଇକିନା ଆମେ ସବୁ ଗୁରା ଘର ଆଡ଼େ ପଳେଇ ଆସିଥିଲୁ। ଦେଖିପାରୁଥିବେ ଏଇଠି ସାଙ୍ଗମାନେ ଟିକିନି ଟିକିନି ଆମ୍ବ ପୁରା ପାଚି ଯାଇଥିଲା। ତ ସେଇଆତକୁ ବି ତାଙ୍କୁ ଦିଆହେଇଥିଲା, ଯେହେତୁ ସିଏ ଟୋଟାଲ ନେଇନଥିଲେ। ତ ପାକେଲା ଆମ୍ବ ଭାତରେ ଖାଇବେ ବୋଲି ତାଙ୍କୁ କିଛି ଦିଆହେଇଥିଲା ଛୋଟ ଛୋଟ। ଏଇ ବର୍ଷ ତ ଏତେ ଆମ୍ବ ଆସିନି ବଡ଼ ଆମ୍ବ। ତ ତାପରେ ସେ ଖାଇସାରିଲା ପରେ ଆମେ ସମସ୍ତେ ଟିକେ ବସିକି ଏଠି ଗପସପ ହେଇଥିଲୁ। ମୋ ଜେଜି, ଶାଶୁମା, ଯାଆ, ଆଉ ନଣନ୍ଦ, ନଣନ୍ଦେଇ, ମୁଁ, ଆମ ଛୁଆ ପିଲା ସମସ୍ତେ ବସିକି ଟିକେ ଗପସପ ହେଇସାରିଲା ପରେ ସମୟ ହେଇଯାଇଥିଲା ସେତିକି ବେଳକୁ ସାଙ୍ଗମାନେ 6ଟା। ତାପରେ ସିଏ ବାହାରି ଯାଇଥିଲେ ଶାଶୁ ଘରକୁ। ଆମକୁ ଟାଟା ବାଏ ବାଏ କରିକି ରହିଲି। ଜୟ ଜଗନ୍ନାଥ।